नमस्कार न्यूज रूम लाइव को स्वागत करीमा गोटे पटे तौकतेर प्रभाव एबे कमी बेले किंतु आसुची आउ एक बात्या किंतु ए बात्या ओडिशा पर प्रभाव पकेब ताउतेर सिना प्रभाव केरल कर्णाटक गुजरात एवं महाराष्ट्र देखा मिलता किंतु ये जो आसुची आउ एक बात्या जार ना पानीपाग विभाग तरफ यस दि जाइए यार प्रभाव ओडिशा पर पड़े एथिपी पानीपाग विभाग जहाँ सूचना रही कि 22 तारीख में उत्तर आंडामान सगर लघुचाप क्षेत्र सृष्टि हो क्रमे यह घनीभूत हो 72 घंटा पर बात्या रूप ने 25 तारीख सुधा बात्यार रूप ने लघुचाप क्षेत्र मे 26 तारीख में यह उपकूल आड़े मुहब ओडिशा और पश्चिमबंग मध्यरे एहा उपकूल छुईबो बोली अनुमान करा जाउछि तेबे केउठी एहा उपकूल छुईबो एबेठु कहिबा संभव नुहे बोली कहिछन्ती आईएमडी महानिर्देशक मृत्युंजय महापात्र आसंता 25 तारीख संध्यारु किंतु ओडिशा रे वर्षा आरंभ होइजिबो ए समय रे समुद्र भितरकु मत्स्यजीवी को जिबाकु बारण करा जाइछि जेतेबेले आईएमडी महानिर्देशक मृत्युंजय महापात्र को पचारा जाइथला कि एहा केउठी लैंडफॉल करिवो बा यार आई कोठी देखिबाकु मिलिबो से कहिथिले कि वर्तमान सुधा कोनसे आकलन करा जाइ नाही जितेबाला आकलन कराए जो लघुचाप क्षेत्र की सृष्टि हुए और यहाँ जो जगार जो दिगदे जो जगह अतिक्रम करतापर ही अनुमान कर कि यहाँ कौ जगह लैंडफॉल कराई किंतु बात्या आसुची जार ना यस दि जाइए यह ओडिशा और पश्चिमबंग मध्य उपकूल छुईब जदि आम मन पकवा गत वर्ष कथा अम्फन ठीक पश्चिमबंग ओडिशा उपकूल दे सुंदर बने अतिक्रम करता जदि आम देखा जो भी भाव में परिस्थिति तार प्रभाव देखा मिलता बालेश्वर भद्रक आदि अंचल खासकर बालेश्वर जदि देखा अम्फन तार तांडव रची तेणु तार ठीक वर्षे पर जदि आम देखा से ही मे मस एक प्रकार पुणी आउ थे बात्या आसुची ओडिशा उपर विपद रही जार प्रभाव में वर्षा तो आरंभ हो 25 तारीख संध्या किंतु यह उपकूल केतेबेले अतिक्रम कर कौटी उपकूल छुईब ता पानीपाग विभाग तरफ वर्तमान सुधा स्पष्ट सूचना दि जाए आपको मैं एक मॉडल देखा चाहिए ये हूँ पानीपाग विभाग से ही मॉडल जो मॉडल शो करुच्छे कि देखो विंड स्पीड जदि आम देखा जदि 22 तारीख कथा कह 22 तारीख रु ये हूँ वर्षार परिमाण धीरे धीरे बढ़ देखा एवं 26 तारीख कथा जो आम कह 26 तारीख में यह यह 26 तारीख मॉडल को देखो 26 तारीख जब कह देखो वर्षार परिमाण के मात्रा रही है से हिसाब से विंड स्पीड रहा पानीपाग विभाग जहाँ सूचना रही है जदि वर्षा हुए तेणु से ही अनुपात में पवन रेग अधिक रही है जो बात्या कहुई है और यह उग्र रूप धारण कर संभावना रही है तेणु यह उग्र रूप धारण कर सीवर साइक्लोनिक स्टॉर्म हम ना केवल बात्या रोता तो पानीपाग विभाग ही स्पष्ट कर किंतु ये मॉडल ही बहुत किसी शो कर देखो जदि 22 तारीख कथा जहाँ सूचना दी जाए पानीपाग विभाग तरफ कि 22 तारीख में उत्तर आंडामान सागर ये लघुचाप क्षेत्र में सृष्टि हो यूँ 22 तारीख कथा देखो 22 तारीख में किभली भाव में धीरे धीरे यह सर्कुलेट होदी आम 23 तारीख को पलि आसवा देखो 23 तारीख में आउ टे उग्र रूप धारण कर 24 तारीख आस देखो मॉडल किभली भाव में मॉडल को देखो वर्षा ता सहित पवन विंड स्पीड के मात्रा रोचे और 26 तारीख में जदि यह उपकूल अतिक्रम कर अर्थात 26 तारीख में लैंडफॉल कर देखो केत मात्रा यार विंड स्पीड और ता सहित वर्षार परिमाण के मात्रा देखा तेणु प्रकृत में कौन रिथित तो पापाग विभाग ही स्पष्ट कर आईएमडी महानिर्देशक मृत्युंजय महापात्र जहाँ कहते कि एबे सुधा ये प्रारंभिक स्थित जेहेतु अच्छी या वर्णना कह असंभव हम कि क्योंकि उपकूल छुईब तार तीव्रता के समय पवन मात्रा के किंतु बात्या आसुची यह ओडिशा पर प्रभाव पकेब यह सूचना पानीपाग विभाग तरफ दि जाए खासकर जदि आम देखा गोटे बड़े ताउतेर प्रभाव जो भाव में उग्र रूप धारण कराउते कर्णाटक कथा कहतु लाक्षादीप कथा कहतु गुजरात कथा कहतु महाराष्ट्र कथा कहतु जेहेतु गुजरात यह लैंडफॉल कर तेणु डामंडी तेणु से जो भाव में क्षय क्षति सृष्टि करा तो निश्चित भाव बर्तमान तरह आकलन चली किंतु वर्तमान यो आसुची आउ एक बात्या यस तेणु यार रूप कौन रत्तर आंडामान सगर जेहेतु जदि जदि यह सृष्टि होेणु यार प्रभाव ओडिशा पर कौन रपर्क अधिक आलोचना रही आम साथ सरोज साहू पानीपाग विशेषज्ञ रही सीत साहू आपको स्वागत कर आलोचना को सीत साहू पानीपाग विभाग आकलन सबुबले सठिक जाऊँगी आम देखा एवं जदि कथ कह तेणु पानीपाग विभाग जो आकलन करू एक बात्या आसुची यस जार ना रखा जाइए उत्तर आंडामान सगर 22 तारीख में मानने सृष्टि होवार संभावना रही है ओडिशा पश्चिम उपकूल देखि ही अतिक्रम कर 26 तारीख में जहाँ सूचना रही हुए तो लैंडफॉल करे तेणु ये बात्या यस रूप वर्तमान केमी रही कौ कौ दिग देखिए गति कर या के मात्रा उग्र रूप धारण कर सविशेष आपंठ जाना चाहूँ ना वर्तमान तो किसी आम आंडामान सागर में क्लाउडिंग रोचे अर्गानाइज रोचे किसी सर्कुलेसन रोचे कि स्ट्रंग ना कि 22 तारीख से लघुचाप हो पारे
ଆଉ ସେଟା ପଚିଶ କି ସାଇକ୍ଲୋନ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ସାଇକ୍ଲୋନ ରୂପ ନେବ ସେ ସମୁଦ୍ର ଭିତରକୁ କୂଳ ପାଖକୁ କାଫି ପାଖାପାଖି ଆସି ଯାଇଥିବ ଆଉ ଯେଉଁ ପାଖାପାଖି ଆସିବ ସେ ଆଉ ଅଧିକ ଘନୀଭୂତ ହେବା ପାଇଁ ତାକୁ ଆଉ ସେତେଟା ଟାଇମ ମାନେ ମିଳି ନପାରେ କାରଣ ଆଉ ଡିଷ୍ଟାନ୍ସ ବି କମ୍ ରହିବ କୂଳ ପାଖରୁ ସମୁଦ୍ର ଯେଉଁଟା ସେଥିପାଇଁ ସାଇକ୍ଲୋନ ଷ୍ଟର୍ମ ଯେଉଁଟା ରହୁଛି ସେ ମାକ୍ସିମମ୍ ଘନୀଭୂତ ହେଲେ ଆପଣଙ୍କର ସିଜର ସାଇକ୍ଲୋନ ପର୍ଯ୍ୟନ୍ତ ଯାଇପାରେ କାରଣ ଇନିସିଆଲ ଯେଉଁ ଆକଳନ ରହୁଛି ଉତ୍ତର ପଶ୍ଚିମ ଆଡକୁ ଗତି କରିବ ଯଦି ଉତ୍ତର ପଶ୍ଚିମ ଗଲେ ସେ ଓଡ଼ିଶା ଆଡକୁ ତାର ମୁହାଁ ଜଳରେ ସମ୍ଭାବନା ରହୁଛି। ତାହେଲେ ଓଡ଼ିଶାର କୋଉ କୋଉ ଜାଗା ବିଶେଷ ପ୍ରଭାବିତ ହେବାର ସମ୍ଭାବନା ରହିଛି ଯଦି ଯଦି ଏଇ ମଡେଲକୁ ଆମେ ଦେଖିବା ବା ସୂଚନାକୁ ଯଦି ଦେଖିବା ବିଶେଷ କରି ଉପକୂଳ ପାର୍ଟରେ ହିଁ ତାର ପ୍ରଭାବ ରହିବ ଜଗତସିଂହପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ କିନ୍ତୁ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ାରେ ପ୍ରଭାବ ଅଧିକ ରହିବ ଜଗତସିଂହପୁରରେ ଇନିସିଆଲି ତାର ସେଇ ପଏଣ୍ଟ ପାଖକୁ ଆସିଲେ ଯେହେତୁ ଟର୍ଣ୍ଣିଂ ନେଇ ଯଦି ଯାଉଛି ସେ ଆମର ଧର ମାନେ ଓଡ଼ିଶା ଆଉ ବାଂଲାଦେଶ ବର୍ଡର ଆଡକୁ ବିଶେଷ କରି ବାଲେଶ୍ୱରରେ ଅଧିକ ପ୍ରଭାବ ତା ସେଇ ଅଞ୍ଚଳରେ ଭଦ୍ରକରେ ବି ଆଉ ମୟୂରଭଞ୍ଜ ଯାଜପୁର ସେଇ ପକେଟରେ ଆପଣଙ୍କର ପ୍ରଭାବ ଅଧିକ ରହିବ କେନ୍ଦ୍ରାପଡ଼ା ଢେଙ୍କାନାଳ ଅର୍ଥାତ୍ ସେ ତ ସାହୁ ଅମ୍ଫନ ଯୋଉ ଯୋଉ ଜିଲ୍ଲାକୁ ପ୍ରଭାବିତ କରିଥିଲା ବର୍ତ୍ତମାନ ୟସ୍ ମଧ୍ୟ ସେଇ ସେଇ ଜିଲ୍ଲାକୁ ପ୍ରଭାବିତ କରିବାର ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି କି ଏଇ ଅମ୍ଫାନ ତ କୋଷ୍ଟ ପାଖରୁ ଡିଷ୍ଟାନ୍ସ ଯାଇଥିଲା ସେଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଥିଲା ଯଦିଓ ସମୁଦ୍ର ଭିତରେ ସୁପର ସାଇକ୍ଲୋନ ଥିଲା କିନ୍ତୁ କୂଳ ପାଖକୁ ଆସିଲା ବେଳକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଇଥିଲା କିନ୍ତୁ ଇଏ ତ ଏକ୍ସଟ୍ରିମଲି ଯାକେ ଯାଇ ନପାରେ ଏଟା ସାଇକ୍ଲୋନ ବା ସିଭିୟର ସାଇକ୍ଲୋନ ପର୍ଯ୍ୟନ୍ତ ଯିବାର ଆସୁଛି ବାତ୍ୟା ୟସ୍ ହେବ 22 ତାରିଖରେ ଏହା ଲଘୁଚାପରେ ପରିଣତ ହେବା ପରେ ଏହା ସାଇକ୍ଲୋନର ରୂପ ବା ବାତ୍ୟାର ରୂପ ନେଇପାରେ ଏବଂ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି କିନ୍ତୁ ଏ ବାତ୍ୟା ଖାଲି ଏକ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ନା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଯଦି ହୁଏ ଏଥିପାଇଁ ପ୍ରଶାସନକୁ କିଭଳି ଭାବରେ ପ୍ରସ୍ତୁତି କରିବା ଦରକାର ସେ ତ ସାହୁ ଆମ ସହ ରହିଛନ୍ତି ପାଣିପାଗ ବିଶେଷଜ୍ଞ ରହିଛନ୍ତି ତ ସାହୁ ଆପଣଙ୍କର ଅନେକ ଏକ୍ସପିରିଏନ୍ସ ରହିଛି ଏ ବାତ୍ୟା ଆକଳନକୁ ନେଇ ଏବଂ ଖାସ କରି ଯଦି ଆପଣ କହିବେ ଫାଇଲିନ କଥା ମଧ୍ୟ ଯେଉଁଭଳି ଭାବରେ ଆପଣ ସକ୍ସେସଫୁଲି ହ୍ୟାଣ୍ଡେଲ କରିଥିଲେ ତା ମଧ୍ୟ ଓଡ଼ିଶା ଦେଖିଛି ତେଣୁ ୟସ୍କୁ ନେଇ ଆପଣଙ୍କର ପୂର୍ବାନୁମାନ କ'ଣ ରହିବ ପ୍ରସ୍ତୁତି ତୟାରୀ କେମିତି ରହିବା ଦରକାର ଏ ବାତ୍ୟାକୁ ଆଖି ରଖି ମାକ୍ସିମମ୍ ୱିଣ୍ଡ ସ୍ପିଡ୍ 119 କିଲୋମିଟର ବା 120 କିଲୋମିଟର ତାମାନେ ଆମର ସାଇକ୍ଲୋନ 64 କିଲୋମିଟରରୁ ବା 62 କିଲୋମିଟର ହେଲେ ସାଇକ୍ଲୋନ ହେଉଛି ଆଜ୍ଞା ତ ଆପଣ 65 କିଲୋମିଟର ବା ତାଠୁ ଅଧିକ ୱିଣ୍ଡ ସ୍ପିଡ୍ ହେବ ଆଉ ଯେତେବେଳେ କ୍ରସ୍ କରିବ ସେହି ସମୟରେ ସାଧାରଣତଃ ଯଦି ତାର ଇଣ୍ଟେନ୍ସିଟି ବଢ଼ିଲା କାରଣ ଉପକୂଳକୁ ଆସିଲା ପରେ ସେ ଇଣ୍ଟେନ୍ସିଟିଟା ମେଣ୍ଟେନ୍ କରିପାରିବ କି ନାହିଁ ସେଟା ଦେଖିବାର ଅଛି କାରଣ କୂଳ ପାଖରେ ଆସିଲେ ସ୍ଥଳଭାଗର ଇଣ୍ଟରାକ୍ସନରେ ସାଧାରଣତଃ ସାଇକ୍ଲୋନ ଘନୀଭୂତ ହେଇପାରେ ନା ସାମାନ୍ୟ ଦୁର୍ବଳ ହେଇଯାଏ ଆଜ୍ଞା ସେଇଟା ଦେଖିବା ଯଦି ସିଭିୟର ସାଇକ୍ଲୋନ ଥିବ କୋଷ୍ଟରେ କ୍ରସ୍ କରୁଛ କିନ୍ତୁ ମାକ୍ସିମମ୍ ହୋଇଛି 120 କିଲୋମିଟର ତାର ରେଞ୍ଜ ଅଛି ସିଭିୟର ସାଇକ୍ଲୋନ ଆଜ୍ଞା 119 କିଲୋମିଟର 120 କିଲୋମିଟର ମାନେ ତାଠାରୁ କୌଣସି ସମ୍ଭାବନା ଅଧିକ ନାହିଁ ଯଦି ହେଇପାରେ ପବନ ତାହେଲେ 120 କିଲୋମିଟର ଭିତରେ ହିଁ ରହିବ ହଁ କାରଣ ଆମର ମନସୁନ ଯୋଉ ରହୁଛି 21 ତାରିଖ ଆଡକୁ 21 ଆଡକୁ ଆଣ୍ଡାମାନରେ ଅନସେଟ ହେଉଛି ଆଜ୍ଞା ଆଉ ତାର ସାଙ୍ଗରେ ଏଇଟା ଫର୍ମେସନ ହେଉଛି ସେଟା ମନସୁନ ସାଙ୍ଗରେ ଆସିବ ଆଚ୍ଛା ଯେମିତି ଆମର ମନସୁନ ଡିପ୍ରେସନ ହୁଏ ମନସୁନ ବେଳେ ଆଜ୍ଞା ସେଇ ସିଷ୍ଟମ କେତେ ଟିକେ ଘନୀଭୂତ ରହୁଛି ମାନେ ଆପଣ କହୁଛନ୍ତି କି ଏଇଟା ପ୍ରାକ୍ ମୌସୁମୀକୁ ସୁହାଇବ ପ୍ରାକ୍ ମନସୁନ ଟାଇପ୍ର ଏଇଟା ତା ଦେହରେ ବର୍ଷାର ପରିମାଣ ଅଧିକା ଟିକେ ରହିପାରେ କାରଣ ମନସୁନ କରେଣ୍ଟ ତା ଦେହରେ ମିକ୍ସଅପ୍ ରହିବ ଆଜ୍ଞା ଯାହାଫଳରେ କି ବର୍ଷାର ଟିକେ ପରିମାଣ ଅଧିକ ହେବ ବିଶେଷ କରି ଉପକୂଳ ପାର୍ଟରେ ହେବ ଆଜ୍ଞା କାରଣ ଆମର ଇଣ୍ଟେରିୟର ପାର୍ଟରେ ଯୋଉ ଖରା ଫରା ରହୁଛି ଏତେ ଜଳୀୟ ବାଷ୍ପ ନାହିଁ ଆଜ୍ଞା କିନ୍ତୁ ଏବେ ଯୋଉ ସେ ସେହି ଫଳରେ କିଛିଟା ଜଳୀୟ ବାଷ୍ପ ଆସିପାରେ 20-21 ଆଡୁ କାରଣ ସେଟା ମୁଭମେଣ୍ଟ କରି ଉତ୍ତର ପ୍ରଦେଶକୁ ଆସୁଛି ଉତ୍ତର ପ୍ରଦେଶ ଆଡକୁ କିଛିଟା ଜଳୀୟ ବାଷ୍ପ ଆସିପାରେ କାରଣ ଏଟା ହିଟ୍ ହେବନି ସେଥିପାଇଁ ଏଟା ଇଣ୍ଟେନ୍ସିଫାଇ କରିଗଲା ଅଦରୱାଇଜ୍ ଏତେ ଇଣ୍ଟେନ୍ସିଫାଇ କରିନାହାନ୍ତା ଅର୍ଥାତ୍ ଆପଣ କହୁଛନ୍ତି କେବଳ ଉପକୂଳ ଓଡ଼ିଶା ପ୍ରତି ବିପଦ ରହିଛି ବାକି ଯୋଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି ସେଇଠି ଯାହା ବିପଦ ରହିଛି ଅନ୍ୟ ଅଞ୍ଚଳକୁ ଏତେ ବିପଦ ନାହିଁ ଅନ୍ୟପଟେ ଇଣ୍ଟେରିୟର କାରଣ କ୍ରସ୍ କରିବା ଯଦି ସେ ଆମର ଓଡ଼ିଶା ବାଂଲାଦେଶ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର କହୁଛନ୍ତି ତାହେଲେ ମୟୂରଭଞ୍ଜ କେଉଁ ଜରିରେ ବର୍ଷା ପ୍ରଭାବ ରହିବ ବହୁତ ବହୁତ ଧନ୍ୟବାଦ ସୀତ ସାହୁ ଆମ ସାଥିରେ ଆଲୋଚନା କରିଥିବାରୁ ରହିଥିଲେ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ଏବଂ ସେ ଯାହା କହୁଥିଲେ କି ଯଦି ସେହି ସମୟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପବନର ବେଗ 120 କିଲୋମିଟର ରହିପାରେ ବୋଲି ଯାହା ସମ୍ଭାବନା ରହିଛି କିନ୍ତୁ ଏଇ ମଡେଲ କ୍ରିଏଟ୍ ହେଲା ପରେ ହିଁ ଯାହା ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ ସୂଚନା ଦେଇପାରିବ କି ୟସ୍ର ରୂପ କେମିତି ହେବ ୟସ୍ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ନା କେବଳ ସାଇକ୍ଲୋନିକ ଷ୍ଟର୍ମ ରହିବ ଏବଂ ସେହି ସମୟରେ ପବନ ବେଗ କ'ଣ ରହିବ ବର୍ଷା କେତେ ହେବ ତାହା ପାଣିପାଗ ବିଭାଗ ପୂର୍ବାନୁମାନ ଏପର୍ଯ୍ୟନ୍ତ କରିନାହିଁ କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି
ହେବ ମଡେଲ ପୁରା ଶୋ କରିବ ସେତେବେଳେ ପାଣିପାଗ ବିଭାଗ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବେ। ତେବେ ଆମ ସାଥିରେ ବର୍ତ୍ତମାନ ଯୋଡ଼ିଛନ୍ତି ଆର୍କେ ଜେନାମଣି ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ। ସେତ ଜେନାମଣି ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେତ ଜେନାମଣି, ଓଡ଼ିଶା ଲୋକେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛନ୍ତି। ପ୍ରତ୍ୟେକ ବର୍ଷ ଯଦି ଆପଣ ଦେଖିବେ ବାତ୍ୟାକୁ ସେମାନେ ମୁକାବିଲା କରୁଛନ୍ତି, ତଥାପି ମନରେ ଗୋଟେ ଭୟ ଥାଏ। ଯଦିଓ ଓଡ଼ିଶା ଏଥିରେ ସକ୍ସେସଫୁଲ କି ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ସମ୍ଭଳାଯିବ ବା କେମିତି ସାମ୍ନା କରାଯିବ, ତାର ମୁକାବିଲା କରାଯିବ, କିନ୍ତୁ ଲୋକଙ୍କ ମନରେ ସବୁବେଳେ ଏକ ପ୍ରକାର ଭୟ ଥାଏ, ଖାସ କରି ଯଦି ଦେଖିବେ ମହାବାତ୍ୟା ପରଠାରୁ। ତ ଏଇ ଯେଉଁ ୟସ୍ ଆସୁଛି, ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ରହୁଛି? ସେତ ଜେନାମଣି, ଦେଖନ୍ତୁ ଆଜି ଯୋଉ ଆମର ଅଫିସିଆଲ ବୁଲେଟିନ ପ୍ରଥମ ଥର ପାଇଁ ଜାରି ହେଇଛି, ସାଇକ୍ଲୋନିକ ଷ୍ଟର୍ମ ତ ହବ ଆମର ଯୋଉ ଉତ୍ତର ଆଣ୍ଡାମାନ ସି ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆଉ ଉତ୍ତର ପଶ୍ଚିମ ଦିଗରେ ଯିବ, ଏ କଥା ତ ସତ୍ୟ। ମତଲବ ଯୋଉ ଆକଳନ ହେଇଛି ସବୁ ମଡେଲ ବି କନସେନସସ୍ ଅଛି। ଆଉ ତାପରେ କୋଉଠି ଲ୍ୟାଣ୍ଡଫଲ କରିବ, କେତେ ଇଣ୍ଟେନ୍ସିଟି ରହିବ, ବର୍ତ୍ତମାନ ତ ଆହୁରି ଟାଇମ ଅଛି। ଆକ୍ଚୁଆଲି ଲ୍ୟାଣ୍ଡଫଲ ଯୋଉ ମତଲବ ତଟ ପାଖକୁ ଓଡ଼ିଶା ୱେଷ୍ଟବେଙ୍ଗଲ ଯୋଉ ଆମର କୂଳ ରହିଲା ସେ କୂଳ ଛୁଇଁ ପାଖରେ ପହଞ୍ଚୁ 26 ଇଭିନିଂରେ। ତେଣୁ ଇନଡାଇରେକ୍ଟଲି ଯୋଉ ଓଡ଼ିଶା ୱେଷ୍ଟବେଙ୍ଗଲ ଇଏ ତ ଆର ମତଲବ ମେନଲି ଟାର୍ଗେଟ ମତଲବ ସେଇ ଦିଗରେ ଯିବ, ସିଏ ତ ସିଓର। କିନ୍ତୁ ଲ୍ୟାଣ୍ଡଫଲ ଏରିଆ ଆପଣ ମତଲବ ସମସ୍ତେ ଜାଣନ୍ତି ବି କି ଆମେ ଏତେ ଆଗରୁ ସଟନଲି କହିବା କିମ୍ବା ଆକଳନ କରିବା ବି ଠିକ୍ ନୁହଁ, କାରଣ ତାର ନିୟମ ଅନୁସାରେ 3-4 ଦିନ ଭିତରେ ସବୁଠୁ ଆକୁରେଟ୍ ଆସିଥାଏ। ଆପଣ ଦେଖିଥିବେ ଫନି, ଅମ୍ଫାନ, ନିସର୍ଗ ଆଉ ତୌତେ। ତେଣୁ ଭାରତୀୟ ପାଣିପାଗ ବିଭାଗର ଯେଉଁ ୱାର୍ଲଡ କ୍ରେଡେନ୍ସିଆଲ ଅଛି, ଆମେ ଆଜ୍ ପର୍ ଇଣ୍ଟରନ୍ୟାସନାଲ ଆଣ୍ଡ ଆଜ୍ ପର୍ ଦି ମତଲବ ଏସ୍ଓପି ଆମେ ଯାଉଛୁ। ତେଣୁ ଏତିକି ବାସ୍ତ ମତଲବ ଆଜି ଯେଉଁ ଆମେ ଜାରି କରିଛୁ ସେଇ ହିଁ ମତଲବ ଲେଟେଷ୍ଟ। ସେତ ଜେନାମଣି, ଆପଣ ଯେଉଁ କହିଲେ ଉତ୍ତର ପଶ୍ଚିମ ଦିଗକୁ ଏଇଟା ଗତି କରିବ, ଅର୍ଥାତ୍ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ରହିଛି? ଯଦି ଆପଣ କହୁଛନ୍ତି କି 3-4 ଦିନ ପୂର୍ବରୁ ହିଁ ଆକ୍ୟୁରେଟ୍ କଥା କହିହେବ, ଏବେ ପୂର୍ବାନୁମାନ କରିବାଟା ଭୁଲ ହେଇଯିବ, କିନ୍ତୁ ଯେହେତୁ ଏଇଟା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ବା ଆପଣଙ୍କ ବିଭାଗ ସୂଚନା ଦେଉଛି, ତାହେଲେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ରହିଛି? ଦେଖନ୍ତୁ, ଯୋଉ ଆମର ଯୋଉ କୋଷ୍ଟାଲ ଓଡ଼ିଶା ଅଛି ସେ 25 ତାରିଖ ଇଭିନିଂରୁ ତ ବ୍ୟାଡ୍ ୱେଦର ମାନେ ଆମେ ଯୋଉ ହେଭି ରେନ୍ଫଲ ଯୋଉ କ୍ଲାଉଡି ବା ଯୋଉ ପାଗର ଯୋଉ ପରିବର୍ତ୍ତନ ଯୋଉ ଚେଞ୍ଜ କୁହନ୍ତି, ସେ 25 ଇଭିନିଂରୁ ଆରମ୍ଭ ହେଇଯିବ ହେଭି ରେନ୍ଫଲ। ଯେହେତୁ ଇଏ ସମସ୍ତେ ଆପଣମାନେ ଜାଣିଥିବେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ଇଏ ଯୋଉ ଫର୍ମେସନ ହେଉଛି 22-21ରେ କେରଳ ଛୁଉଁଛି, ଆଉ ତାରି ଯୋଉ ଚେଞ୍ଜେସ ଯୋଗୁଁ ଯୋଉ ଆମେ ଯେଉଁ କୁହ ଆମର ଯେଉଁ ଆଣ୍ଡାମାନ ସିରେ ଆସିବ ମନସୁନ ସେଇ ସେଇ ପ୍ଲାଟଫର୍ମରେ ଇଏ ବନୁଛି। ତେଣୁ ବର୍ଷାର ଯେଉଁ ହବ ଯେଉଁ 25 କିମ୍ବା 25 ନାଇଟ୍ରୁ ସିଏ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହବ, ଗଜପତି ହଉ, ପୁରୀ ହଉ, ଗଞ୍ଜାମ ହଉ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା ହବ। କିନ୍ତୁ ସବୁଠୁ ମତଲବ ମେନ୍ ହେଉଛି ଲ୍ୟାଣ୍ଡଫଲ, ବିକଜ ଯେଉଁ ଆଉ ଯେଉଁ ପ୍ରକାର ସାଇକ୍ଲୋନ ଆପଣ ଜାଣିଥିବେ, ସାଇକ୍ଲୋନ 3ଟା ହେଭି ରେନ୍ ଆଉ ଫ୍ଲଡିଂ, ତା ସହିତ ୱିଣ୍ଡ, ଆଉ ତା ସାଙ୍ଗରେ ରହୁଛି ଟାଇଡାଲ ୱେଭ୍ ବା ଯେଉଁ ଜୁଆର ଆଉ ପବନର ଯେଉଁ ପିକ୍ ୱିଣ୍ଡ ଯେତେବେଳେ ଆଇ କ୍ରସ୍ କରିଥାଏ। ତେଣୁ ଆପଣ ରିସେଣ୍ଟଲି ଦେଖିଥିବେ ସମସ୍ତେ ତାର ଯେଉଁ ଫୁଟେଜ ଯେଉଁ ଆସିଛି, ଆପଣ ଦେଖିଥିବେ ଯେଉଁ ଟୌଟେର ବହୁତ ଲମ୍ବା ସମୟ ଥିଲା, ତା ଲ୍ୟାଣ୍ଡଫଲ 3-4 ଆୱାର୍ସ 8 PM ରୁ 11:30 PM ବହୁତ ଲମ୍ବା ଟାଇମ। ତେଣୁ ରିଅଲ ଟାଇମରେ କ'ଣ ହବ କ'ଣ ନାହିଁ ଆକ୍ଚୁଆଲି ଯେତେବେଳେ ଆମ ପାଖକୁ ଲେଟେଷ୍ଟ ଆସିବ ଆମେ କହିବୁ, କିନ୍ତୁ କହିଲି ଯାହା ସିଓର ସାଇକ୍ଲୋନ ହବ, ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସିରେ ହବ, ଉତ୍ତର ପଶ୍ଚିମ ଦିଗରେ ଯିବ, ଆଉ ଓଡ଼ିଶା ୱେଷ୍ଟବେଙ୍ଗଲ ଆଫେକ୍ଟ ହବ। ଆଉ ସବୁଠୁ ପ୍ରାଧାନ୍ୟ ଦିଆଯାଉଛି ଯେ ଯୋଉ ଆକ୍ଟିଭିଟି ହଉଛି ଉତ୍ତର ଆଣ୍ଡାମାନ ସିରୁ ଆମର ଉତ୍ତର ବେ ଅଫ୍ ବେଙ୍ଗଲ ଓଡ଼ିଶା କୋଷ୍ଟ ପର୍ଯ୍ୟନ୍ତ Y23-26 ପର୍ଯ୍ୟନ୍ତ ସେ ଆକ୍ଟିଭିଟି ସବୁ ବନ୍ଦ କରିବାକୁ ଆମେ ବି ଦେଇଛୁ, ତା ଟାଇମ୍ ବି ଦେଇଛୁ କି ଯେଉଁମାନେ କୋଷ୍ଟାଲ ଏରିଆ 24 ଅନୱାର୍ଡ କିଛି ସବୁ ବନ୍ଦ, ସବୁ ଆକ୍ଟିଭିଟି ସିପିଂ ହଉ କି ଫିସିଂ ହଉ। ଜେନାମଣି, ଯୋଉ ସମୁଦ୍ର ଗୁଡିକ ରହିଛି ସେଠି ଯୋଉ ଆପଣ ବିପଦ ସଂକେତ ଦେଇଛନ୍ତି, ଏବେଠାରୁ ଜାରି ହେଇଗଲାଣି କି କେତେ ନମ୍ବର ବିପଦ ସଂକେତ ସବୁକୁ ଦିଆଯାଇଛି? ନା, ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ବନିନି, ତାର କ୍ଲାଉଡ କନଭେକ୍ସନ ବି ବନିନି, 21 ନାଇଟ୍ରେ ବନିବ। ତେଣୁ ଉତ୍ତର ଆଣ୍ଡାମାନ ସି ପାଇଁ ଦେଇଦେଇଛୁ 22
21 ଅନୁଆଡ଼ ପର୍ଯ୍ୟନ୍ତ ଆକ୍ଚୁଆଲି ଆଣ୍ଡାମାନ ନିକୋବର ଉତ୍ତର ଆଣ୍ଡାମାନ ସି ଆଉ ଯେଉଁମାନେ ଡିପ୍ ସି ଫିସିଂ ପାଇଁ ଯାଉଛନ୍ତି ଆପଣମାନେ ଜାଣିଥିବେ ଯେ ଫିସରମ୍ୟାନ ଯେଉଁ ଆମର ଭାଇ ରହୁଛନ୍ତି ସେମାନେ ବହୁତ ପାୱାର ଟ୍ରଲର ବି ବିଭିନ୍ନ ମଡର୍ନ ଉପାୟରେ ବହୁତ ଲମ୍ବା ଦୂରକୁ ପଳାନ୍ତି ଆଟ୍ ଏ ଟାଇମ୍ 10 days, 12 days, 15 days ପର୍ଯ୍ୟନ୍ତ ଯାଆନ୍ତି ତେଣୁ ସେଇଥିପାଇଁ ଆମେ କେତେ ଆଗରୁ କହୁଛୁ ଆପଣ ଜାଣିଥିବେ ଯେ ଯେଉଁ ଓଖି ସାଇକ୍ଲୋନ୍ ହେଇଥିଲା ଆମର ଯେଉଁ କେରଳ ଆରବିଆନ୍ ସିରେ ସେଥିରେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଛି ତେଣୁ ଆମେ ସମୁଦ୍ରର ଆକ୍ଟିଭିଟିଟାକୁ ଶୀଘ୍ର ବନ୍ଦ କରିବାକୁ ଚାହୁଁଛୁ 23-24 ଡିଫରେଣ୍ଟ ଏରିଆ ଆମେ ଦେଇଛୁ କେଉଁ ଏରିଆ କେଉଁଦିନ ବନ୍ଦ ହେବ ଆପଣ ଜାଣିଥିବେ ଯେ ଯେଉଁ ଆମର ଯେଉଁ ଅଫେର କେମିତି ମହାରାଷ୍ଟ୍ର କୋଷ୍ଟରେ ବମ୍ବେ ହାଇରେ କେତେ ପରିମାଣର ମନା ସତ୍ତ୍ୱେ ବି କିଛି ଅର୍ଗାନାଇଜେସନ କେମିତି ଅସୁବିଧା ପଡ଼ିଲେ ଏବେ ଅପଡେଟ୍ କରୁଛୁ କିଏ ଯଦି ରହିଯାଉଛି ଆମ ପାଣିର ବାହାରେ ଅମ୍ଫନ ଦେଖିଥିଲେ ଲୋକେ ଗତ ବର୍ଷ ଆମ ସହିତ ରହିଛନ୍ତି ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ରହିଛନ୍ତି ଆର୍କେ ଜେନାମଣି ସହିତ ଜେନାମଣି ପୁଣି ଥରେ ସ୍ୱାଗତ ଆପଣଙ୍କୁ ସହିତ ଜେନାମଣି ଆପଣ ଯାହା କହୁଥିଲେ ଯେହେତୁ ମୌସୁମୀ ଆସୁଛି ମୌସୁମୀକୁ ଏ ବାତ୍ୟା ବେଶ ସୁହାଇବ ଅର୍ଥାତ୍ ଆମେ ଏଇଟା କହିପାରିବା କି ପ୍ରାକ୍ ମୌସୁମୀକୁ ସହଜ କରିବା ପାଇଁ ବା ପ୍ରାକ୍ ମୌସୁମୀକୁ ଜଲ୍ଦି ଆସିବା ପାଇଁ ଏ ବାତ୍ୟାଟି ବେଶ ସହାୟକ ହେବ ସେତେ ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ନାହିଁ ଦେଖନ୍ତୁ ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି କି ଯଦି ମତଲବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଇମ୍ପାକ୍ଟରେ ଫର୍ମେସନ ହେଉଛି ଯେଉଁ ଆମର ଯେଉଁ ଉତ୍ତର ଆଣ୍ଡାମାନ ସିରେ କୋଇନ୍ସାଇଡ୍ କରୁଛି ତେଣୁ ଡେଫିନେଟଲି ତାର ଯେଉଁ ଇମ୍ପାକ୍ଟ ରହିବ ରେନ୍ରେ ରହିବ ବର୍ଷାରେ ରହିବ ମତଲବ ବର୍ଷା ଅଧିକ ଏରିଆରେ ହେଇପାରେ ବାସ୍ ଏଇ ଏଇ ଗୋଟିଏ ଡିଫରେନ୍ସ ଅଦରୱାଇଜ୍ ତ ଇଏ ତ ଲାର୍ଜ ସ୍କେଲ୍ ସର୍କୁଲେସନ୍ ସାଙ୍ଗରେ ଆମର ଲିଙ୍କ୍ ଅଛି ସାଇକ୍ଲୋନ୍ ବହୁତ ବଡ଼ ସିଷ୍ଟମ୍ ମୋତେ ଲାଗୁଛି ଯେ 23 ବେଳକୁ ପୁରା କ୍ଲିଅର୍ ଜଣାପଡ଼ିବ କି କେତେ ଷ୍ଟ୍ରଙ୍ଗ୍ ହେବ କ'ଣ ହେବ ବଟ୍ ଡେଫିନେଟ୍ଲି ସାଇକ୍ଲୋନିକ୍ ଷ୍ଟର୍ମ ତ ହେବ ମତଲବ ଇଣ୍ଟେନ୍ସିଫାଏ ବି ହେବ ଲମ୍ବା ସି ଟ୍ରାଭେଲ୍ ଅଛି ସମୁଦ୍ର ଅଛି ଉତ୍ତର ଆଣ୍ଡାମାନ ସି କିମ୍ବା କେନ୍ଦ୍ରୀୟ ମନ୍ଦିର ବଙ୍ଗୋପସାଗରରୁ ଉତ୍ତର ବେଙ୍ଗଲକୁ ଆସିବା ପାଇଁ ଲମ୍ବା ନର୍ମାଲି ସମୁଦ୍ରରେ ଲମ୍ବା ସମୟ ରହିନି ସାଇକ୍ଲୋନ୍ ଘନୀଭୂତ ହେଇଥାନ୍ତି ତେଣୁ ତା ଫର୍ମେସନ୍ ଯେଉଁ ଜାଗା ଅଛି ଫେଭରେବୁଲ୍ ଜାଗାରେ ଅଛି ସଫିସିଏଣ୍ଟ ଟାଇମ୍ ଅଛି ଇଣ୍ଟେନ୍ସିଫାଏ ହେବା ପାଇଁ କିନ୍ତୁ ରିଅଲ୍ ଟାଇମ୍ରେ 22-23 ବେଳକୁ ଜଣାପଡ଼ିବ ତାହେଲେ ସେ ତ ଜେନାମାନେ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ ଆପଣଙ୍କର କି ପ୍ରସ୍ତୁତି ତାହେଲେ କେମିତି ରହିବା ଦରକାର ଓଡ଼ିଶା ସରକାରଙ୍କର ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେ ଜିଲ୍ଲା ପ୍ରଶାସନମାନଙ୍କର ଯଦିଓ ପାଣିପାଗ ବିଭାଗ ଆଉ 2-4 ଦିନ ପରେ ସଠିକ୍ ଆକଳନ ଦେବ ତଥାପି ଏବେଠାରୁ ପ୍ରସ୍ତୁତି କେମିତି ରହିବା ଦରକାର ଖାସ କରି ତଳିଆ ଅଞ୍ଚଳ ଲୋକେ ସମୁଦ୍ରକୂଳିଆ ଅଞ୍ଚଳ ଲୋକେ ପ୍ରଭାବିତ ହେବାର ଆଶଙ୍କା ଯଦି ରହିଛି ତେଣୁ ସେମାନଙ୍କୁ ସ୍ଥାନାନ୍ତରିତ କରିବାର ଆବଶ୍ୟକତା ରହିଛି କି ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ୱାର୍ଲଡ଼ର ଏକ୍ସାମ୍ପଲ୍ ବନିଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓଡ଼ିଶାର ଯେଉଁ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛି ଡାପ୍ ଆଣ୍ଡ ଦେନ୍ କେନ୍ଦ୍ରୀୟ ସ୍ତରରେ ବି ଆମର NDMA ଅଛି NDRF ଅଛି ଓଡ଼ିଶା ଗୁଜୁରାଟ ବି ଆପଣ ଦେଖିଥିବେ ଭଲ ରକମର ମ୍ୟାନେଜମେଣ୍ଟ ତେଣୁ ଇଣ୍ଡିଆରେ ତ ମତଲବ ଭଲ ଚାଲିଛି ତେଣୁ ମୁଁ ଆଶା କରୁଛି ଯେ ତାର ଯେଉଁ ଇମ୍ପାକ୍ଟ ଯେଉଁ ପର୍ଟିକୁଲାରଲି ଯେଉଁ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେବା ଦରକାର ବହୁତ ଧନ୍ୟବାଦ ସହିତ ଜେନାମଣି ଆମ ସହିତ ଆଲୋଚନା କରିଥିଲେ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍କେ ଜେନାମଣି ତେବେ ଏ ସମ୍ପର୍କରେ ଆମକୁ ପ୍ରତିକ୍ରିୟା ରଖିଥିଲେ ଫୋନ୍ ଯୋଗେ IIMD ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସୁଧ ମହାପାତ୍ର ଆଜି ଆମେ ଅନୁମାନ କରିଛୁ ଯେ 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏହା 22-24 ତାରିଖ ମଧ୍ୟରେ କ୍ରମଶଃ ଘନୀଭୂତ ହୋଇ ଗୋଟିଏ ବାତ୍ୟାର ରୂପ ନେଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଧୀରେ ଧୀରେ 26 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ନିକଟରେ ଆସି କେନ୍ଦ୍ରୀଭୂତ ହେବ ଆମେ ବର୍ତ୍ତମାନ ଯାଏ ଇଏ ପୂର୍ବାନୁମାନ କରିନାହୁଁ ଏହା କେଉଁ ଅଞ୍ଚଳ ଦେଇ କେଉଁ ଉପକୂଳକୁ ଅତିକ୍ରମ କରିବ ଏବଂ ଏହାର ସର୍ବାଧିକ ତୀବ୍ରତା ବା ସର୍ବାଧିକ ପବନ କେତେ ହେବ ବର୍ତ୍ତମାନ ଏହା ସଠିକ୍ ଭାବରେ କହିବା ସମ୍ଭବ ନୁହଁ ସମୟ ଯାଇଛି ନ୍ୟୁଜ୍ ରୁମ୍ ଲାଇଭ୍ କୁ ରଖିବା ନମସ୍କାର